ସାର୍, ବହୁତ ଦିନର ବ୍ୟବଧାନ ପରେ ନର୍ଲା ପୋଲିସକୁ ଆଜି ବଡ଼ ସଫଳତା ମିଳିଛି। ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଆଜି ନର୍ଲା ପୋଲିସ ହାବୁଡ଼ରେ ପଡ଼ିଛନ୍ତି। କ'ଣ କହିବେ ଏହାକୁ ନେଇକି? ନାଇଁ, ନର୍ଲା ପୋଲିସ ବହୁତ ସମୟରୁ ୟାଙ୍କ ଉପରେ ନଜର ରଖିଛି। ସବୁବେଳେ ଆପଣମାନେ ବି ଜାଣିଛନ୍ତି, ରାତିରେ ପେଟ୍ରୋଲିଂ ସମୟରେ ଗାଡ଼ି ଗୁଡ଼ାକୁ ଚେକ୍ କରାହେଉଛି, ବିଭିନ୍ନ ସୋର୍ସ ଲଗେଇକି ଚୋରା ଚାଲାଣ ଗଞ୍ଜେଇ, ମଦ ଏସବୁ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛି। ଆଜି ବିଶ୍ୱସ୍ତରୁ ଖବର ପାଇକି ପୋଲିସ ତୁରନ୍ତ ଟିମ୍ ଗଠନ କରିକି ଆକ୍ଟିଭ ରହିବାରୁ ସେମାନଙ୍କୁ ଧରିବାରେ ସଫଳ ହେଲା। ଆଗକୁ ମଧ୍ୟ ନର୍ଲା ପୋଲିସ ଏ କାର୍ଯ୍ୟ ଜାରି ରହିବ। କିଛି ଆଶଙ୍କା ରହିଛି କି ଆଜ୍ଞା, ମାନେ ଆଉ କିଛି ସେମିତି ଗଞ୍ଜେଇର ଅଧିକ ମାତ୍ରାରେ ନର୍ଲା ଦେଇକି ଚୋରା ଚାଲାଣ କରାଯାଉଥିବାର କିଛି ସେମିତି ସୂତ୍ର, କିଛି ଖବର ମିଳିଛି କି ଆଜ୍ଞା? ନାଇଁ, ନର୍ଲାକୁ ମେନ୍ ପ୍ରାଇମ୍ ରୁଟ୍ ଭାବରେ ସେମାନେ ନେଉନାହାନ୍ତି, ମାନେ ଏଠୁ ରେଗୁଲାର ଯିବାର ସେମିତି ଖବର ନାହିଁ ଆମ ପାଖରେ। କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ସନ୍ ପଏଣ୍ଟ ଭ୍ୟୁରୁ ବି ଅଧିକା ପେଟ୍ରୋଲିଂ କରୁଛୁ, ଅଧିକା ଆମର ନାକା ପୋଷ୍ଟ ଗୁଡ଼ାକ ବି ଅଛି। ତ ଯଦି ଏପଟରୁ ଗଲେ ଧରା ପଡ଼ିବା ସୁନିଶ୍ଚିତ। ଆଗାମୀ ଦିନରେ ଜନସାଧାରଣ କ'ଣ ଆଶା କରିବେ? ନର୍ଲା ପୋଲିସ ପକ୍ଷରୁ କଡ଼ାକଡ଼ି ଆହୁରି ପେଟ୍ରୋଲିଂ କରାଯିବ। ଯେଉଁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ବାରମ୍ବାର ଏଭଳି ଅଭିଯୋଗ ମାନେ ଆସୁଛି, ନିହାତି ଭାବରେ ଆପଣଙ୍କର ଯେଉଁ କହୁଛନ୍ତି ବର୍ତ୍ତମାନ ପେଟ୍ରୋଲିଂ ନାକା ମାନେ କରାଯାଇଛି ଏବଂ ଗଞ୍ଜେଇ ଚୋରା ଚାଲାଣକାରୀମାନଙ୍କୁ ଆଜି କାବୁ କରିବାରେ ପୋଲିସ ସକ୍ଷମ ହେଇଛି, ତାହେଲେ ଆଗାମୀ ଦିନରେ ଆଶା କରାଯାଇପାରିବ କି ଏଭଳି ଆହୁରି ଅପରେସନ୍ କରାଯିବ, ଆହୁରି ଏମିତି ଗଞ୍ଜେଇ ଚୋରା ଚାଲାଣକୁ ଠାବ କରାଯିବ ବୋଲି? ହଁ, ନିହାତି ଭାବରେ ନର୍ଲା ପୋଲିସ ଏ ଦିଗରେ କାର୍ଯ୍ୟ କରିବ। ଜନସାଧାରଣଙ୍କର ସହଯୋଗ କାମନା କରୁଛି। ଆଗକୁ ମଧ୍ୟ ଅନେକ ସଫଳତା କରିବ। ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଧରା ହେବ। ସୂତ୍ରରୁ ଖବର ପାଇ ନର୍ଲା ପୋଲିସ ଗୋଟେ ଟିମ୍ ଗଠନ କରି ବାଲିପଡ଼ା ସ୍ଥିତ ସୁଧା ଢାବା ପାଖରେ 2ଟା ମୋଟରସାଇକେଲ ଅଟକ ରଖିଥିଲା। ତହିଁରେ 4 ଜଣ ଲୋକ ଥିଲେ। ପୋଲିସ ଦେଖି ତନ୍ମଧ୍ୟରୁ 2 ଜଣ ଫେରାର ହେଇଗଲେ। ଅନ୍ୟ 2 ଜଣଙ୍କ ଠାରୁ ପ୍ରାୟ ପାଖାପାଖି 21 କିଲୋଗ୍ରାମ 987 ଗ୍ରାମ ଗଞ୍ଜେଇ ଜବତ କରାହେଲା। ସେମାନଙ୍କର 2ଟା ମୋଟରସାଇକେଲ ଯେଉଁଟା ସେମାନେ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହାର କରୁଥିଲେ, 2ଟା ମୋବାଇଲ ଫୋନ୍, ନଗଦ 17,850 ଟଙ୍କା ଜବତ କରାହେଇଛି। ସେମାନଙ୍କ ନାଁରେ ଗୋଟେ କେସ୍ କରାହେଇଛି ଏବଂ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସାର୍, ମାନେ କ'ଣ ସ୍ୱୀକାର କରିଛନ୍ତି, ଆଗରୁ ବି କ'ଣ କରୁଥିଲେ ନା? ନିହାତି ଭାବରେ ପୋଲିସ ତ ସେ ଦିଗରେ ଅନୁସନ୍ଧାନ କରିବ। ଏମାନେ ଆଗରୁ ବି କରିଛନ୍ତି, ଧରା ପଡୁନଥିଲେ, ତାଙ୍କ ଉପରେ ନଜର ବି ଥିଲା ଆଗରୁ। କୋଉଠିକି ସାର୍ ଏଇଟା ଚୋରା ଚାଲାଣ ହେଇଥାଉଛି ବୋଲି? ଏମାନେ କହିବା ଅନୁସାରେ ବାଲିଗୁଡ଼ା ସାଇଡ୍ରୁ ଆଣୁଛନ୍ତି ଆଉ ତାଙ୍କ ଦେବପୁର ଦେଇକି ରାୟପୁର ଆଡ଼େ ପାର କରୁଛନ୍ତି। ଏମାନଙ୍କର କୋଉ ଜାଗାରୁ କିଣୁଛନ୍ତି କ'ଣ ସେ ତାହା ବି ଅନୁସନ୍ଧାନ କରାହବ। ହେଲେ ନର୍ଲା ଆଇସି ଗଙ୍ଗାଧର ମେହେର ଯିଏ ରହିଛନ୍ତି, ଆଜି ଗଞ୍ଜେଇ ଚୋରା ଚାଲାଣକାରୀମାନଙ୍କୁ ବାଲିପଡ଼ା ସ୍ଥିତ ଏକ ଢାବା ନିକଟରୁ ଏକ ସେମାନଙ୍କୁ କାବୁ କରାଯାଇଛି ଏବଂ ତାଙ୍କୁ ନର୍ଲା ଥାନାକୁ ଆଣି ତାଙ୍କୁ ପଚରା ଉଚରା ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଆଇଆଇସି ଯେ ସୂଚନା ଦେଇଛନ୍ତି, ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଯାହା ଆଉ କିଛି ସୂଚନା ମିଳିବା, ମାନେ ସୂଚନା ରହିଛି ତାଙ୍କ ପାଖରୁ ଆଦାୟ ହେଇପାରିବ, କେଉଁଠିକି ଗଞ୍ଜେଇ ଯାଉଥିଲା, କେଉଁ କେଉଁମାନେ ଏଠି ସଂଶ୍ଳିଷ୍ଟ ରହିଛନ୍ତି, ଆଗରୁ କେତେ ମାତ୍ରାରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ଏଭଳି ଗଞ୍ଜେଇ ଚାଲାଣ ଯେଉଁ କରାଯାଉଥିଲା ଏ ରେକେଟ୍ରେ ଆଉ କିଏ କିଏ ସାମିଲ ରହିଛନ୍ତି, ଏଭଳି ଅନେକ ପ୍ରଶ୍ନ ରହିଛି ଯିଏକି ନର୍ଲା ଏସି କହିଛନ୍ତି ଆଗାମୀ ଦିନରେ ଏହାର ମଧ୍ୟ ଖୁଲାସା କରାଯିବ ଏବଂ କଡ଼ାକଡ଼ି ପେଟ୍ରୋଲିଂ କରାଯିବ ଏବଂ ଗଞ୍ଜେଇ ଚୋରା ଚାଲାଣ ଯେଉଁ କରାଯାଉଛି ଏ ପ୍ରତି ଲଗାମ ଲଗାଇବାରେ ନିହାତି ଭାବରେ ପୋଲିସ ସକ୍ଷମ ହେବ ବୋଲି ଏଠି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।